ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଦ୍ୱିତୀୟ ପାଠ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରସିଦ୍ଧ ଗ୍ରନ୍ଥ ବିଷୟରେ ପଢ଼ିବା। ଏହି ପାଠର ପ୍ରଥମ ପ୍ରଶ୍ନ ହେଉଛି, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ଏହାର ଉତ୍ତର ହେଉଛି ଗ୍ରାସବର୍ଗ, ଯାହା ଇଣ୍ଡୋନେସିଆରେ ଅବସ୍ଥିତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଏହାର ଉତ୍ତର ହେଉଛି ସାହାରା, ଯାହା ଆଫ୍ରିକା ମହାଦେଶରେ ଅବସ୍ଥିତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? ଏହାର ଉତ୍ତର ହେଉଛି ଟ୍ରାନ୍ସ ସାଇବେରିଆନ୍ ରେଲୱେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, ପୃଥିବୀର ସର୍ବବୃହତ ଲୁଣା ହ୍ରଦ କିଏ? ଏହାର ଉତ୍ତର ହେଉଛି କାସ୍ପିଆନ୍ ସାଗର। ଯଦି ଏଇଠି ସର୍ବବୃହତ ମଧୁର ହ୍ରଦ ପଚାରିଥିଲେ ଆମେ ଏଠାରେ ଲେଖିଥାନ୍ତେ କ'ଣ? ନା ଲେକ୍ ସୁପେରିୟର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, ଭାରତର ଦୀର୍ଘତମ ରେଲ ଷ୍ଟେସନ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଖଡ଼ଗପୁର, ଯାହା ଆମ ଦେଶର ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ଏହାର ଉତ୍ତର ହେଉଛି ଭାରତ। ଗଣତନ୍ତ୍ରର ଅର୍ଥ ହେଉଛି ଗଣକ୍ଷମତା। ଗଣତନ୍ତ୍ରର ସଂଜ୍ଞା, ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ସରକାର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, ପୃଥିବୀର ସର୍ବବୃହତ କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ମହାଭାରତ। ଏଠି ଆଉ ଗୋଟେ ମନେ ରଖିବା ଯେ ମହାଭାରତ କାବ୍ୟ ବ୍ୟାସଦେବ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 8, ଜନସଂଖ୍ୟା ଦୃଷ୍ଟିରୁ ସର୍ବବୃହତ ନଗରୀ କିଏ? ଏହାର ଉତ୍ତର ହେଉଛି ସାଂଘାଇ। ଏହି ସାଂଘାଇ ନଗରୀଟି ଚୀନ ଦେଶରେ ଅବସ୍ଥିତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, ଆନନ୍ଦମଠ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀ। ସେ ଆମ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ମଧ୍ୟ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, ବୁଦ୍ଧ ଚରିତମ୍ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଅଶ୍ୱଘୋଷ। ଅଶ୍ୱଘୋଷ ବୁଦ୍ଧ ଚରିତମ୍ ପୁସ୍ତକ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 11, ହର୍ଷଚରିତ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ବାଣଭଟ୍ଟ। ବାଣଭଟ୍ଟ ହର୍ଷଚରିତ ପୁସ୍ତକ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12, ଲଜ୍ଜା ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ତସ୍ଲିମା ନସରିନ୍। ସେ ଲଜ୍ଜା ପୁସ୍ତକ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 13, ମେଘଦୂତ କାବ୍ୟର ରଚୟିତା କିଏ? ଏହାର ଉତ୍ତର ହେଉଛି କାଳିଦାସ, ଯିଏକି ମେଘଦୂତ କାବ୍ୟ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 14, ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଅମ୍ରିତ ପ୍ରୀତମ, ଯିଏକି ଡେଥ୍ ଅଫ୍ ସିଟି ପୁସ୍ତକ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 15, ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ପ୍ଲାଟୋ, ଯିଏକି ଦି ରିପବ୍ଲିକ୍ ପୁସ୍ତକ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 16, ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି କାର୍ଲ ମାର୍କ୍ସ। ତାହେଲେ କାର୍ଲ ମାର୍କ୍ସ କେଉଁ ପୁସ୍ତକ ରଚନା କରିଥିଲେ? ନା ଦାସ କ୍ୟାପିଟାଲ ପୁସ୍ତକ ରଚନା କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 17, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକ ରଚୟିତା କିଏ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ।
ଆମେ ସମସ୍ତେ ଜାଣିଥିବା ତାଙ୍କୁ ଜାତିର ପିତା ବୋଲି କହିଥାଉଁ। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମଦିବସକୁ ଆମେ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 18। ଅନହାପି ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଲାଲ ଲଜପତ ରାୟ। ତାହେଲେ ଅନହାପି ଇଣ୍ଡିଆ ପୁସ୍ତକ ରଚୟିତା କିଏ? ନା, ଲାଲ ଲଜପତ ରାୟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 19। ଇଣ୍ଡିଆ ଡିଭାଇଡ଼େଡ଼ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ ଆମ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ମଧ୍ୟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 20। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ଭିଡ଼ି ସାବରକର। ତାହେଲେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକ ରଚୟିତା କିଏ? ନା, ଭିଡ଼ି ସାବରକର। ତାହେଲେ ଆଜିର କାଳାଂଶଟିକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।